हेलो पिलामाने वेलकम टू आवर यूट्यूब चैनल स्टडी विथ जॉब। तो पिलामाने आज आमे पढ़िबा कोन पढ़िबा पाठ नंबर देखो 14। पाठ नाम कोन पिलामाने आस चित्र देखि आमे कथा हेबा। प्रसंगटी हेला पिलामाने आम पर्व पर्वाणी ओ मेला। तो पिलामाने समस्ते चित्रटी को देखो पिलामाने कोन सब देखि पाउछ ए चित्र माध्यम रे देखो। এইটা ହେଲା ପିଲାମାନେ ଆକାଶ ଦୋଳି ଦେଖୁଛ ନା ଏଇଟା ହେଲା ଆକାଶ ଦୋଳି। ଏଇଟା ଗୋଟେ ଯାତ୍ରା ପିଲାମାନେ କିଏ କିଏ ଯାତ୍ରା ଦେଖିଛ ପିଲାମାନେ କିଏ କିଏ ଧନୁଯାତ୍ରା ଦେଖି ଯାଇଛ ପିଲାମାନେ ଅନେକ ଯାତ୍ରା ଦେଖିବ କିଏ କିଏ ଶିବରାତ୍ରି ଦେଖି ଯାଇଛ ପିଲାମାନେ ସମସ୍ତେ ଦେଖିଥିବ ସେଥିରେ କଣ ସବୁ ଥାଏ ସବୁ ମେଲା ମାନେ ଆସିଥାଏ ପିଲାମାନେ ଦେଖ ଏଇଟା ହେଲା ଆକାଶ ଦୋଳି ଦେଖୁଛ ଏଇଟା ଗୋଟେ କଣ ଏଇଟା ଗୋଟେ ଓଟ ପିଲାମାନେ ଓଟ ଦେଖୁଛ ଓଟର ଛବି ଏ ଓଟ ଉପରେ ଜଣେ ଲୋକ ବସିଛି ଏଇଟା ଦେଖ ଏଇଟା କଣ ଏଇଠି ପିଲାମାନେ ବସିକି ଏଇ ଉପରୁ ତଲକୁ ଏମିତି ଏମିତି ଆସିଥାନ୍ତି ଦେଖିଲ ଏଇଟା ଗୋଟେ ଦୋକାନ ଦେଖ ପିଲାମାନେ ଏଇଟା ଗୋଟେ ଦୋକାନ ଏଇଟା ମିଠା ଦୋକାନ ପିଲାମାନେ ଦେଖୁଛ ଏଇଟା ଦେଖ ଏଇଟା ଗୋଟେ ଘୋଡା ଘୋଡାରେ ଗୋଟିଏ ଝିଅ ବଇଛି ପଛପଟେ ଗୋଟିଏ ପୁଅ ବସିଛି ଦେଖ ଏଇଟା ଗୋଟିଏ ବୃଦ୍ଧ ମହିଳା ଗୋଟିଏ ବାଡି ହାତରେ ଗୋଟେ ବାଡି ଧରିଛି ତ ଗୋଟିଏ ଟୋପି ପିନ୍ଧିଛି ଏବଂ ସେ ଇଆଡେ ଯାଉଛି ମାନେ କେଉଁଠି କହିଛି ମାନେ ସମସ୍ତେ ମେଲା ଦେଖିବା ପାଇଁ ଆସିଛନ୍ତି ଏଇଟା ଦୁଇ ଜଣ ଚୌକି ଉପରେ ବସିଛନ୍ତି ଦେଖୁଛ ଏଇଟା ଗୋଟିଏ କୁକୁର ଶୋଇଛି ପିଲାମାନେ ଏଇ ଝିଅଟି ତା ବାପା କି ତା ଜେଜେ ବାପା ସାଙ୍ଗରେ ସେ ମେଲା ଦେଖିବା ପାଇଁ ଆସିଛି ଦେଖୁଛ ଏଇଟା ଗୋଟେ ଦେଖ ପିଲାମାନେ ଏଇଟା ମିଠା ଦୋକାନ ଗୋଟେ ପୁଅ କଣ କରୁଛି ଗୋଟିଏ ହାତରେ ବେଲୁନ ଧରିଛି ଏବଂ ସେ ଖାଇବା ଜିନିଷ ଦ୍ରବ୍ୟ କିଣୁଛି ଦେଖୁଛ ଏମାନେ ମଧ୍ୟ ଖାଇବା ଜିନିଷ ଆସିଛନ୍ତି ଖାଇବା ପାଇଁ ଏଇଟା ଦେଖ ପିଲାମାନେ ଏଇଟା ଗୋଟେ କୁକୁର ପାଖରେ ବସିଛି ଦେଖୁଛ ଏଇଟା ଦେଖ ପିଲାମାନେ ଗୋଟେ କୁକୁର ପାଖରେ ଠିଆ ହୋଇଛି ଦେଖୁଛ ନା ସମସ୍ତେ এই ছবিটিକୁ ଦେଖ ପିଲାମାନେ ଏଇଟା କଣ ପିପିଲି ଚାନ୍ଦୁଆ ଏଇଟା ମାନେ ଛୋଟ ଛୋଟ ଚାନ୍ଦୁଆ ମାନେ ପିଲାମାନେ ଏଇଟା ହେଲା ପିପିଲି ଚାନ୍ଦୁଆ ଦେଖ ଏଇଟା ଚାନ୍ଦୁଆ ଦୋକାନ ଦେଖୁଛ ଏଇଟା ସମ୍ବଲପୁରୀ ଶାଢୀ ଏଇଟା ପିଲାମାନେ ଗୋଟେ ଦୋକାନ ଏଇ ଦୋକାନ କଣ ହଉଛି ସବୁ ସମ୍ବଲପୁରୀ ଶାଢୀ ବିକ୍ରୟ କରାଯାଉଛି ଏହା ଗୋଟେ ଲୋକ ଦେଖ ଏଇଟା ବୀଣା ବଜାଉଛି ପିଲାମାନେ ବସିକି ସେ ବୀଣା ବଜାଉଛି ଗୋଟେ ଗଛ ମୂଳରେ ବଇଛି ଦେଖ ଗୋଟେ ପେଣ୍ଡାଲ ଉପରେ ଏଇଟା ଗୋଟେ ଦେଖ ପିଲା ଏଥିରେ ଗାଡି ମାନେ ଅଛି ପିଲାମାନେ ଏଥିରେ ଛୋଟ ଛୋଟ ଛୁଆ ଦେଖ ପସନ୍ଦ ଏମିତି ଏମିତି ବୁଲିକି ପୁଣି ଏଠିକି ଆସନ୍ତି ପୁଣି ଏମିତି ବୁଲିକି ପୁଣି ଏମିତିକି ଆସନ୍ତି ଏଟା ଗୋଟେ ଦେଖ ପିଲାମାନେ ଏଟା ଗୋଟେ ଫେରି ବାଲା ଦେଖ ଗୋଟେ ଲେଡିଜ ଲୋକଟେ କଣ କରୁଛି ଫେରି ବାଲା ଏଇଟା ସବୁ ସାମାନ ଏଇଟା ଦେଖ ବଇଁଶୀ ଅଛି ଅନେକ ପ୍ରକାର ସେ ଜିନିଷ ବିକ୍ରୟ କରୁଛି ଏଟା ଗୋଟେ ଲୋକ ଦେଖ ମାଟିରେ ତିଆରି ସମସ୍ତ ହାତୀ ଘୋଡା ଏଇଟା ଦେଖ ଏଇଟା ବର୍ତ୍ତମାନ ସବୁ ବିକ୍ରୟ କରୁଛି ପିଲାମାନେ ଏଇଟା ଗୋଟେ ବେଲୁନ ବାଲା ପିଲାମାନେ ଦେଖ ହିଲ ଚେୟାରରେ ଦେଖ ଗୋଟେ ଝିଅ ଆଣିଛି ଏଇଟା କଣ କରୁଛି ବେଲୁନ କିଣି ଦଉଛି ଦେଖ ଏଇଟା ଏ ସିଆଡେ ଦେଖ ପିଲାମାନେ ଦୁଇଟି କାଉ ଅଛି ଦେଖୁଛ ଠିକ ଅଛି ପିଲାମାନେ ତମମାନଙ୍କ ଛବି ଦେଖା ଏଇଠି ସମାପ୍ତ ହେଲା ଥ୍ୟାଙ୍କ ୟୁ।